बेले बेले मुनि पांच अंगुठी सामान हाँ मुझे से गोटे झील मु सब झील मान तो बिलकुल दोष देवी हेले जो लोकटी नेखी थे नारी नुहे तु नारायणी मुझे जगार तल को नेखी दौर नारी नुहे तु ये जो मैडम को टे देखते फोटो टे देखते कि सुंदर सेल्फी नहीं चुकी ए सुंदर जो क्वीन ब्यूटीफुल मैडम सी आज्ञा हूँ अंजलि प्रिया सीजन टू बुझले माने मेकअप खोला फोटो टी देखना ତାଙ୍କର ଯେମିତିଆ ଗୋଟେ ମେକଅପ୍ ରୂପ ଗୋଟେ ବିନା ମେକଅପ୍ର ରୂପ ଯେମିତି ଅଲଗା ଅଲଗା ମେକଅପ୍ ରୂପ ଦେଖିଲେ ହାଏ ତୋ ପ୍ରେମରେ ପଡ଼ିଗଲି ଆଉ ୟାଙ୍କୁ ଦେଖିଦେଲେ ବୋଲ କି କହିବି ଏଡ଼ା ବୁଝିପାରୁଛନ୍ତି ହେଲେ ତାଙ୍କର ସେମିତିଆ ଗୁଣ ବି ବୁଝିପାରୁଛନ୍ତି ବୋଲେ ଫାର୍ଷ୍ଟ ଏ ଚିକିଣିଆ ସୁନ୍ଦରିଆ ଚେହେରା ଦେଖିକି କେତେ ଯେ ଅଣ୍ଡ୍ରାକୁ ପଟେଇକି ତାଙ୍କୁ ନାମ ଦେଇଛନ୍ତି ଆଉ ଏମିତିଆ ଚେହେରା ଦେଖି ସାରିଲା ପରେ ପୁଅ କି ହାହାକାର ଚିତ୍କାର ତ ଆଜ୍ଞା ସେ ହାହାକାର ଚିତ୍କାର ତାଙ୍କ ନିଜ ଗୁଣରୁ ବି ହେଇଛି କ'ଣ ପାଇଁ ଆରେ ଭାଇ ତମେ ଯଦି ପ୍ରେମ କରିବାର ଅଛି ଯା କରିବାର ଅଛି ପିଲାକୁ ଆଗ ଦେଖିବ ଜାଣିବ ଶୁଣିବ ସେ ପିଲାର ବ୍ୟାକଗ୍ରାଉଣ୍ଡ ଜାଣିବ ଘରେ କହିବ ନା ଖାଲି ତ ଗୁଲୁଗୁଲୁ ଆଉ ଏବେ ନିଅ ଗୁଲୁଗୁଲୁ ସମ୍ଭାଳ ମ୍ୟାଡ଼ାମ୍ କ'ଣ କରିଛନ୍ତି ମ୍ୟାଡ଼ାମ୍ ମୁହଁ ଘୋଡ଼େଇକି ଆଇଛନ୍ତି ମାନେ କିଛି ନା ପକା କାମ କରି ମୁହଁ କଳା କରିଥିବେ ହଁ ନହେଲେ ମୁହଁ କେମିତି ଘୋଡ଼େଇଥାନ୍ତେ ଦେଖୁନାହାନ୍ତି କେତେ ସୁନା ଥୁଆ ହେଇଛି ଯାଠୁ ଚନ୍ଦନ କରିଥିବ ବିଦ୍ୟାରଣ ତା ଝିଅ ଉପରୁ ଭରସା ଉଠିଛି ତ ପ୍ରେମ ନାଁ ଶୁଣିଲେ ସେ ଝାଡ଼ୁ ଧରି ଗୋଡ଼େଇବ ବୁଝୁଛି ମେନେ ଓମେନେ ନୁହେଁ ଯେ ଝାଡ଼ୁ ଧରି ଗୋଡ଼େଇବ କିନ୍ତୁ ଏତେ ଫରେଷ୍ଟେସନ ଲେବୁଲରେ ତା ପ୍ରେମ ପହଞ୍ଚି ଯାଇଥିବ ଯେ ଯାହା ଧରିବ ଗୋଡ଼େଇକି ମାରିବ ଆଜ୍ଞା ଏ ମ୍ୟାଡ଼ାମ୍ ଜଣକ ଜଣଙ୍କୁ ଦୂରଭାଷାରେ ମାନେ ଯେଉଁ ଆଜିକାଲି ସବୁ ଯେଉଁ ସାଇଡ଼୍ ସବୁ ଅଛି ସେ ସାଇଡ଼୍ରେ ପ୍ରେମ କରିକି ତାଙ୍କୁ କହିଛନ୍ତି କି ସିଏ ହେଉଛନ୍ତି ଗୋଟେ ଚାକିରି ବାକିରି କରିଛନ୍ତି ଏକ୍ସଟାବ୍ଲିଶ୍ଡ ମ୍ୟାଡ଼ାମ୍ ତାପରେ ତାଙ୍କୁ ଦେଖା କରିବାକୁ ତାଙ୍କ ଘରକୁ ଯାଇଛନ୍ତି ଆଉ ସାର କିଅଣ ଗୁଲୁଗୁଲୁରେ ତାଙ୍କୁ ଘରେ ରଖିଦେଇଛନ୍ତି ଭାରି ଖୁସି ହେଇଥିବେ ମୋର ଏଞ୍ଜେଲି ପ୍ରିୟା ଆଇଛି ତାପରେ କିଅଣ ହବ ଏଞ୍ଜେଲି ପ୍ରିୟା ଟୋଟାଲି ଡାକୁ ସାଜି ତାଙ୍କୁ ଖାଇବାରେ ମିଶା ଔଷଧ ଦେଇକି ସବୁ ଜିନିଷ ଧରି ମିଷ୍ଟର ମୁଣ୍ଡିଆ ଆଉ ତାପରେ ଏଞ୍ଜେଲି ପ୍ରିୟା ପ୍ରେମର ପଡ଼ିଦିଅ ସେ ଅଣ୍ଡ୍ର ପିଲା କାନ୍ଦି କାନ୍ଦିକି ଆସି ମାମୁଁ ଘରେ ଆଉ ମାମୁଁ ଘରେ ପହଞ୍ଚିଲା ପରେ ମାମୁଁ ମାନେ ତାଙ୍କ କର୍ତ୍ତବ୍ୟ କରିଛନ୍ତି ଭାଣିଜୀ ବୋହୂଙ୍କୁ ଉଠେଇ ଆଣିଛନ୍ତି ଏବେ ଭାଣିଜୀ ବୋହୂଙ୍କ ହାତରେ ଏତିକି ଯାକ ଜିନିଷ ଭାଣିଜୀ ମାନେ ମାମୁଁ ଭଣଜା ଭାଣିଜୀ ବୋହୂ ବୁଝି ଯାଉଥିବେ ଆଉ କ'ଣ ହଁ ବା ଏବେ ସେ ମ୍ୟାଡ଼ାମ୍ ଧରା ପଡ଼ିଛନ୍ତି ଆଉ ଆଖି ଆଗରେ ଏତିକି ଯାକ ଜିନିଷ ହେଇଟି ସେଇଠି ଆମର ସାରେ କ'ଣ କହିଲେଣି ଶୁଣନ୍ତୁ ଥାନା ବାବୁ କ'ଣ କହୁଛନ୍ତି ଏଥିରେ ଆମକୁ ଜଣେ ଜଣେ ବ୍ୟକ୍ତି ବାଙ୍କୁଆଳରେ ରୁହନ୍ତି ସେ ଅଭିଯୋଗ କରିଥିଲେ 15/9/2021 ଶହୀଦନଗର ଥାନାରେ ଜଣେ ମହିଳା ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଥ୍ରୁରୁ ପରିଚିତ ହୋଇଥିଲେ ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ ରାତିରେ ରହିଲା ଭିତରେ ତାଙ୍କର ଖାଇବାରେ କିଛି ନିଶା ମିଶାଇ ତାଙ୍କୁ ବେହୋସ କଲାପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ମୋବାଇଲ୍ ଏଟିଏମ୍ କାର୍ଡ଼ ଲୁଟି ନେଇଥିଲେ ଓ ଫେରାର ହୋଇଯାଇଥିଲେ ଏ ଘଟଣାର ତଦନ୍ତ କଲାବେଳକୁ ଜଣେ ମହିଳାଙ୍କୁ ଆମେ ଗିରଫ କରୁ ଯିଏକି ୱେଷ୍ଟବେଙ୍ଗଲର କିନ୍ତୁ ବଳିଆ ପଣ୍ଡା ପୁରୀରେ ସେ ରହୁଛନ୍ତି ବେଙ୍ଗଲୀ ତାଙ୍କୁ ଗିରଫ କରାଯାଇଛି ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଓ କିଛି ଟଙ୍କା ଜବତ କରାଯାଇଛି ବୁଝିପାରୁନି ଏ ଝିଅ ଗୁଡାଙ୍କ ମୁଣ୍ଡରେ ଏତେ ଭଲ ବୁଦ୍ଧି ଭଲ କାମରେ ଏକା ଲଗାନ୍ତେ ମଣିଷ ହେଇଯାନ୍ତେ
ସିଏ ଦେଖୁଛନ୍ତି ଶସ୍ତା ସୁନ୍ଦର ମଜବୁତ ଇଏ ଟୋକା ଗୁଡାକ ବି କେମିତିଆ ଗୋଟେ ମିସ୍ କଲ୍ ପାଇଲେ ଘର ଦୁଆର ମୁହଁକୁ ସାଇକେଲ ଧରି ପଳେଇବେ ସେଇ ଅବସ୍ଥା କରିକି ଏତିକି ଯୋଉ ବ୍ୟବସ୍ଥା କରୁଛନ୍ତି ଲାଜ ମାଡିବା କଥା ଭାଇ ପ୍ରେମ ନାଁରେ ତମେ କଳଙ୍କରେ ଭାଇ ଯୋଉମାନେ ସତରେ ବି ଟୁରୁ ଲଭ୍ କରୁଥିବେ ସେମାନଙ୍କର ଟୁରୁ ଲଭ୍ଟା କମେଡ଼ି ଲଭ୍ ହେଇଯିବ ବୁଝିପାରୁଛନ୍ତି ନା ନାଇଁ ଟ୍ରାଜେଡ଼ି ଲଭ୍ ହେଇଯିବ ଏଞ୍ଜେଲ ପ୍ରିୟା ନମ୍ବର ୱାନ୍ ଦେଖେଇଥିଲି ମାନେ ସିଜିନ୍ ୱାନ୍ କେମିତି ସବୁ ଡିପି ଚେଞ୍ଜ କରି କାହାକୁ ଇଞ୍ଜିନିୟର କାହାକୁ ଡାକ୍ତର କହି ସମସ୍ତଙ୍କୁ ଚଳୁ କରିଥିଲେ ଇଏ ହେଉଛନ୍ତି ସିଜିନ୍ ଟୁ ଏଞ୍ଜେଲ ପ୍ରିୟା ମୁଁ ବୁଝିପାରୁନି କେତେ ଏଞ୍ଜେଲ ପ୍ରିୟାଙ୍କୁ ଦେଖିବି ମୁଁ ମୋ ମନ କଥା ଆଜ୍ଞା ଗୋଟେ କହୁଛି ମୁଁ ଝିଅ ହେଇକି ବି କହୁଛି କିଏ ଆମକୁ କନ୍ଦେଇଲେ ଆମେ କାନ୍ଦିବା ନାହିଁ ଆମେ ଯଦି ଯେତେବେଳେ ନିଜେ କାନ୍ଦିବା ସେତେବେଳେ ଆମକୁ କିଏ କନ୍ଦେଇବ ମୁଁ କହିବାର ମାନେ ହେଉଛି ଯଦି ଆପଣ ଫସୁଛନ୍ତି ତାହେଲେ ଆପଣଙ୍କୁ କିଏ ଫସେଇବ କାହିଁ ପଶୁଛନ୍ତି କି ଏଞ୍ଜେଲ ପ୍ରିୟା ପ୍ରେମରେ ଏବେ କିଏ ପିଠରେ ପଡ଼ିବ ନାଇଁ ନାଇଁ ଯଦି ଆପଣଙ୍କର ସୁନା ଗହଣା ଧରା ନ ପଡ଼ିଥାନ୍ତା ତାହେଲେ କ'ଣ କରିଥାନ୍ତ ସିଲିଭର ତାଳିଆ ବି ଆଉ ମିଳିନଥାନ୍ତା ସେ ଦନା ଧରିକି ରାସ୍ତାରେ ଭିକ ମାଗିଥାନ୍ତ ଏଞ୍ଜେଲ ପ୍ରିୟା ଏମିତି ତମକୁ ଚଳୁ କରିଦେଇ ଚାଲି ଯାଇଥାନ୍ତା ବୁଝିଲେ ଏଇ ସିଦ୍ଧାନ୍ତରେ ଆମେ ଆକା ଉପନୀତ ହେଲୁ ଯେ ଆଗକୁ ଯେଉଁମାନେ ବି ପ୍ରେମ କରୁଛନ୍ତି ଏ ଅନ୍ଲାଇନ୍ ନିଆ ଲଗା ପ୍ରେମ ଟିକେ ଜାଗ୍ରତ ହୋଇ କରୁଥିବେ ନହେଲେ ଏ ଏଞ୍ଜେଲ ପ୍ରିୟା ଯଦି ତମ ଲାଇଫ୍ରେ ପଳେଇ ଆସିଲା ତମକୁ ସତ ସତିକି ଏଞ୍ଜେଲ କରିଦେବ।